ଗୃହ ପ୍ରବେଶ କିଛି ମନ୍ତ୍ର। ଗୁରୁ ଶୁକ୍ର ବୁଧାଖେ ଶୁଭାରେଷୁ ଚୁଷୁକାର୍ଦବମ୍ ପ୍ରବେଶତୁ ସନ୍ନୁସ୍ତର୍ଯ୍ୟଂ କିଞ୍ଚିତ୍ ଚୋର ଭୟଂ ଭବେତ୍ ବ୍ୟାକ୍ରଭୂମେ ଚ ତୀର୍ଥସୁରିକ୍ତାମବର୍ଜିତେଷୁ ଚ ଦିବା ବା ଯୁଦ୍ଦିବା ରାତ୍ରौ ପ୍ରବେଶ ମଙ୍ଗଳପ୍ରଦଃ। ଏହାର ଅର୍ଥ ହେଉଛି ଗୁରୁ ଶୁକ୍ର ବୁଧବାର ଗୃହ ପ୍ରବେଶ ଶୁଭଦାୟକ ଅଟେ। ଶନିବାର ଏ ଗୃହ ପ୍ରବେଶ ସ୍ଥିରତା ବୁଦ୍ଧିର ସୂଚନା ଥିଲେ ମଧ୍ୟ ଏଥିରେ ଚୋରର ଭୟଙ୍କର ଆଶଙ୍କା ରହୁଥିବାରୁ ଏହା ଉତ୍କୃଷ୍ଟ ନୁହେଁ। ରବି ଓ ମଙ୍ଗଳବାର ବ୍ୟତୀତ ଅନ୍ୟ ବାର ଏବଂ ରିକ୍ତା ତିଥି 4, 9, 14 ଓ ଅମାବାସ୍ୟା ଛଡ଼ା ଅନ୍ୟ ତିଥିମାନଙ୍କର 2 ଭାଗରେ ବା ରାତ୍ରିରେ ଗୃହ ପ୍ରବେଶ କଲେ ମଙ୍ଗଳପ୍ରଦ ହୋଇଥାଏ। ଧନ୍ୟବାଦ। ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ମଙ୍ଗଳମୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।